ଫି ଦିନ ବେଲପୁରଲେ ଆଉଛନ୍, ଘର ଭାଙ୍ଗୁଛନ୍, ଲୋକଙ୍କର ପରିଶ୍ରମର ଫସଲ ନଷ୍ଟ କରୁଛନ୍। ଆଜକେ ମାସେ ହେବା ଜୁଜମୁରା ବ୍ଲକର କୁଡ଼େ ନୁ ଏତକା ଗାଁରେ ଉତ୍ପାତ ମଚିଛନ୍ ଦନ୍ତା। ଘର ଭାଙ୍ଗବାର ସଙ୍ଗେ ଚାଉଲ ଧାନ ସାମାନ ପତର ନଷ୍ଟ କରି ଚାଲିଛନ୍, ଯାହା ଲାଗି ଘରୁ ବାହାରିବାକେ ଡରୁଛନ୍ ଗାଁ ଲୋକେ। ହାତୀବାରିରେ ହାତୀ ଉତ୍ପାତ, ମାସେ ହେବା ବେଲପୁରଲେ ଗାଁ ମୁହାଁ ହାତୀପଲ। ରେଡ଼ାଖଲର କୁଡ଼େ ନୁ ଏତକା ଗାଁରେ ଉତ୍ପାତ ମଚେଇଛନ୍ ଦନ୍ତା। ଡରେ ଲୁକେ ଘରେ ଶୁଇଛନ୍ ନେତା ବିଧାୟକ, କ୍ଷତିପୂରଣ ସଙ୍ଗେ ସୁରକ୍ଷା ଦେବାକେ ଦାବି। ଫି ଦିନ ବେଲପୁରଲେ ଆଉଛନ୍, ଘର ଭାଙ୍ଗୁଛନ୍, ଲୋକଙ୍କର ପରିଶ୍ରମର ଫସଲ ନଷ୍ଟ କରୁଛନ୍। ଆଜକେ ମାସେ ହେବା ଜୁଜମୁରା ବ୍ଲକର କୁଡ଼େ ନୁ ଐତକା ଗାଁରେ ଉତ୍ପାତ ମଚେଇଛନ୍ ଦନ୍ତା। ଘର ଭାଙ୍ଗବା ସଙ୍ଗେ ଚାଉଲ ଧାନ ସାମାନ ପତର ନଷ୍ଟ କରି ଚାଲିଛନ୍, ଯାହା ଲାଗି ଘରୁ ବାହାରିବାକେ ଡରୁଛନ୍ ଗାଁ ଲୁକି। ଗଲାରାଇତ ବିଜୁପଡ଼ାରେ ଗୋଟେ ଦନ୍ତା ଘର ଭାଙ୍ଗିଛି, ଟିକେ କେ ବଚିଛନ୍ ଭିତରେ ଥିବାର ବୁଢ଼ା ବୁଢ଼ୀ। ହାତୀ ତ ଆଜ୍ଞା ପ୍ରତିଦିନ ଆଉଛନ୍, ରାତିର 12 ବଜେ ଗାଁକେ ଆଉଛନ୍, ଯେ 2:30 ସକାଲ ପୁଆ ତକ ରହି ଯାଉଛନ୍। ଘର ମାନେ ଭାଙ୍ଗି ଦଉଛନ୍, ଧାନ ଚାଉଲ ଖାଇ ଦଉଛନ୍, ବୋଲେ ଏଥିଲାଗି ରାତି ଶୁଇବାର ନେ ଭିଲ ଡରୁଛୁ। ଏ ଘର ଗୁରା ଏଟା ଭାଙ୍ଗି ଦେଇଛନ୍ ଆଜ୍ଞା, ବଗିଚା ବିଲ ପଜାଡେ ଖାଇ ଦେଇଛନ୍, ଡେଲି ଆଉଛନ୍। ଏଟା ହେଲାନ 8 ଦିନ ହେଇଗଲାନ ଆଜ୍ଞା। ଫରେଷ୍ଟ ବୋଲି ଆଉଛନ୍, ଫୋନ କଲେ ଆଉଛନ୍, ସାଙ୍ଗେ ସାଙ୍ଗେ ଆଉଛନ୍। ଫରେଷ୍ଟ ବୋଲି ଭଲ ସର୍ଭିସ ଦଉଛନ୍। ହଁ ଧାନ ନେଇଗଲା ପକଟି, ହଁ ଗାଡ଼ି ତୁ ବିଲ ଧାନ ନେଇଯାଉଛି। ହାତୀ ତ ହେରା ହେନ ଭା ପଡ଼ିଛେ, ହେନ ଗିଜେ ଗିଜେ ତ ପଡ଼ିଛେ, ନସାଣ ବୋଲେ କପଡ଼ା ଲତା ଆଉ ବାକସ ପତର ଚାଉଲ ପକଟି ନେଲା। ଯେତେବେଲେ ମାଟ ପଡ଼ଲା ନେ ଜାଣବ କି ଜାଣ, ଏଇଟା ତ ମୋଟା ପହଲା ହେଇଛି। କେତେ ଦଉଛନ୍ କାଣ କରୁଛନ୍ ଯେ ହେରା ନାଇ ଜଣା ପଡ଼ବାର ତ। ଲାଲା ଦି ପାହାଡ଼ ପାଖେ ଅଛି, ହେନ ତ ରହୁଛନ୍ କ୍ରସର ନ। ହଁ ବିଲ ବୁଡ଼ବା କି ସେ ବାହାରି ପଡ଼ୁଛି, ଇନ ପଟେ ଆଉଛି, ଘର ଭାଙ୍ଗୁଛେ। ଆର୍ ସେ ମୁଢ଼ିର ଆଡ଼େ ଯେନ୍ଟା ଅଛନ୍, ଗୁହଳି ଅଛନ୍, ଡେଲି ପଶୁଛନ୍। ରାତି ଆମେ ଖାଇବାର ନେଇ ଶୁଇବାର ନେଇ କିଛି ଆମର ସୁବିଧା ନେଇ କଲେ ଆମର ଛୁଆ ପୁତା ଧରିକିରି ଆମେ କେନ୍ତି ରହିମୁ। 20-25 ଦିନ ହେଲାନ ଆସୁଛନ୍, ପହଲା ହେ ଘର ଭାଙ୍ଗିଲେ, ତାର ମାନେ ଇ ଘର ଭାଙ୍ଗିଲେ 4-8 ଦିନ ଗଲା ତରୁ ତାର ହେନେ ଘର ଭାଙ୍ଗିଛନ୍, କାଲି ହେଇ ଆମର ଘର ଭାଙ୍ଗିଛନ୍, ଆଜ ବିଲ ଭାଙ୍ଗିଲେ, ଆଜ ରାତି ବିଲ ଆଉ ଗୋଟେ ଘର ଭାଙ୍ଗିଛନ୍। ଶୁଇବାର ନେଇ କି ଛୁଆ ମାନେ ପରୀକ୍ଷା ହେଲାନ ଯେ ପଢି ବିଲ ନେଇ ପାରବା। ହଁ ଆମେ ଦେଖ ଅଣ୍ଟା ଦେଇ ଚାଲି ନେଇ ପାରୁ, କେନ୍କେ ଦୌଡ଼ି ଦୌଡ଼ି ଯିମୁ। ଆମର ସୁବିଧା ଯଦି ନେଇ କରବେ ବୋଲେ ଆମେ କେନ୍ତା କରି ନେ ଛୁଆ କୁଟୁମ୍ବ ଧରିକରି ରହିମୁ। କିଛି ଦିନ ତଳେ ଝାଙ୍କରପାଲି ପଞ୍ଚାୟତରେ ହାତୀ ଆକ୍ରମଣରେ 2-3 ଜଣଙ୍କର ଜୀବନ ଗଲା। ହାତୀ ଆଇବା ଜାଣିକି ବି ବନ ବିଭାଗ କେନ୍ସି ପଦକ୍ଷେପ ନେଇ ନେବା, ଖବର ଦେଲେ ବି ଠିକ ସମୟରେ ପହଞ୍ଚି ନେଇ ପାରବା। ରାଇତ ହେଲେ ଲାଇନ କାଟିଦେବା ଲାଗି ଲୁକେ ଆହୁରି ଡରେ ରହୁଛନ୍। ହେଲେ ଥରେ ବି ସ୍ଥାନୀୟ ବିଧାୟକ ରୋହିତ ପୂଜାରୀ ଆମର ସମସ୍ୟା ବୁଝିବାକେ ନାଇଁ ଆଇଲେ କହିଛନ୍ ହାତୀବାରୀ ଲୁକେ। ନାଇଁ ଆଗରୁ ତ ସୁରକ୍ଷା ଦେଇ ପାତ୍ର ବଢିଆ ହେତା, କହିଲୁ ବୋଲେ ତାନେ ଆମର ଟ୍ୟୁବଲେଟ ଯେତା ନାଇଁ ଆମର ବାହାର ଯେନ୍ ଆମର ଜେନ୍ଟା ରହିଛି ତାନେ ଲାଇଟ୍ ଯେନ୍ ଦେଇଛନ୍ ସୋଲାର ଚାର୍ଜ 3 ଦେଇଛନ୍ ସେଠି, ବୋଲେ ସେଟା ବି ତ ଅସୁବିଧା ହେ, ଲାଇଟ୍ ହେତା ଆଜ୍ଞା ହାତୀ ଆସୁଛନ୍ ପୁରା। ବୋଲେ ଆମେ ତାନେ ଆମର ସୁରକ୍ଷା ଲାଗି କିଛି ନା କିଛି ତାନେ ଆମର ଗଭର୍ଣ୍ଣମେଣ୍ଟ ସୁରୁ ଆମେ ମାଗୁଛୁ। ଏଇଟା ଆମର ଛୁଆ ପିଲା ଦେଖୁନ ଆମେ ସନ୍ଧ୍ୟାକେ ଏକ ବାହାରି ନେ ପାରବା ନା, ସନ୍ଧ୍ୟାକେ ଭାତ ଖାଇ ନେ ପାରବା କି ତୁନ ବି ଖାଇ ନେ ପାରବା। ପୁରା ମାସେ ଉପରେ ହେଲାନ ପୁରା ଡେଲି ଡେଲି 8 ଦିନ ହେଲା। ହଁ ଆମେ ସବୁ ହଁ ସେଦିନ ଭାଙ୍ଗୁଛେ, ମୁଇଁ ଆମେ କହୁଛୁ ଡାଇରେକ୍ଟ କହୁଛୁ ତାର ସୁରିଆ କିଛି କରୁନ୍, ନହେଲେ ଆମକୁ ଲିଖିତ ଦଉନ୍ ଯେ ତାମାନେ ଆମେ ଆମେ ସେଫ୍ତି ରହିମୁ ବୋଲିକିରି ଆମକୁ ଲିଖିତ ଦଉନ୍। ସେମାନେ ଆସୁଛନ୍, ସେମାନଙ୍କୁ ଆମେ ଫୋନ ମୋର ନ ସବୁ ଫୋନ ଅଛି, ଆମେ ଫୋନ କଲେ ଆସୁଛନ୍। ସେମାନେ ସେମାନେ କହୁଛନ୍ ଏଇଟା ଆମେ ଅଛୁ, କିଛି ଅସୁବିଧା ନାଇଁ ହୁଏ ବୋଲି କହୁଛନ୍। ବୋଲେ ଆମେ ଯେନ୍ ଉପର କହୁଛୁ ତାକୁ ଏ ଘର ଭାଙ୍ଗିଛେ ଏତେ ଦିନ ହେଲାନ, ତାର କିଛି ନୁହେଁ ମିଳେ କିଛି ନାଇଁ। ସେମାନେ ପଟା ଦେଖ, ଜମି ଦେଖ, କେନ୍ ଏରିଆ ଦେଖ, କାଣା ଦେଖ ବୋଲି ସେମାନେ କହୁଛନ୍ ଖାଲି। ସବୁଠୁ ଦୁଃଖର କଥା ଫରେଷ୍ଟ ଡିପାର୍ଟମେଣ୍ଟ ମୋଟେ ଶୁଣୁ ନାହିଁ, କର୍ଣ୍ଣପାତ କରୁ ନାହିଁ। ହାତୀକୁ ଟ୍ରାଙ୍କୁଲାଇଜର ଦେଇକିରି ଅନ୍ୟ ଆଡ଼େ ପଠେଇବା କଥା, କିମ୍ବା ହାତୀ କେମିତି ବସତି ଆଡ଼କୁ ନ ଆସିବ ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା କଥା ଜଙ୍ଗଲ ଭିତରେ, ସେ କାମ ବି କରୁନି। ଆଗାମୀ ଦିନରେ ଯଦି ଲୋକମାନେ ଏ ସମସ୍ୟାର ସମ୍ମୁଖୀନ ହେବେ, ଏମିତି ଅସୁବିଧା ହେବ, ନିଶ୍ଚିତ ଭାବେ ଆମେ ସମସ୍ତେ ନିଷ୍ପତ୍ତି ଗାଁବାସୀ ନେଇଛନ୍ତି, ଏନ୍ଏଚ୍କୁ ରାସ୍ତାରୋକ କରାଯିବ ଏବଂ ଧାରଣା ଦେଇକରି ସରକାରକୁ ବାର୍ତ୍ତା ଦିଆଯିବ, ଆପଣ ଯଦି ଆର ପରମାନେଣ୍ଟ ସଲ୍ୟୁସନ୍ ନ କରିବେ ଆଗାମୀ ଦିନରେ ଏ ଅଞ୍ଚଳରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ହେବ। ଫି ବଛର ମାସ ମାସ ଧରି ଉତ୍ପାତ ହେସନ୍ ହାତୀମାନେ, ଘର ଫସଲ ସବୁ ନଷ୍ଟ କରସନ୍। ଚାଷୀ ଗୁହାରି କରି କରି ଦିନ ଯାଏସି ପଛେ
प्रशासन दरकार हिसाब क्षतिपूरण नहीं दिए आके वन विभाग क्षतिपूरण की हाथी नु सुरक्षा नहीं दे रास्ता के उल्लाबार चेतावनी दे लोक मैंने संबलपुर कैमेरा पर्सन बादल सेन्द्रियाकर संगे मलय भई रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।